ସାମ୍ପ୍ରତିକ ସମୟରେ ଜଣେ ପ୍ରତିଥଜଶ ସାହିତ୍ୟ ସମାଲୋଚକ ରୂପେ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ସୁପରିଚିତ। ଅର୍ଦ୍ଧ ଶତାଧିକ ସାହିତ୍ୟ ଆଲୋଚନା ଓ ସମ୍ପାଦନା ସାହିତ୍ୟର ସେ ରଚୟିତା। 1969 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର କଖାରୁଣୀ ଗ୍ରାମରେ ଜନ୍ମଗ୍ରହଣ କରିଥିବା ପ୍ରଫେସର ପ୍ରଧାନ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟାପନା ପରେ ବ୍ରହ୍ମପୁର ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯୋଗଦେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ବରିଷ୍ଠ ପ୍ରଫେସର ରୂପେ ଅବସର ନେଇ ସମ୍ପ୍ରତି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଭିଜିଟିଂ ପ୍ରଫେସର ରୂପେ କାର୍ଯ୍ୟରତ। ତାଙ୍କର ପ୍ରମୁଖ ପୁସ୍ତକଗୁଡ଼ିକ ଭିତରେ ଓଡ଼ିଆ କବିତାର ଅତୀତ ଓ ସାମ୍ପ୍ରତିକ ଧାରା, କାବ୍ୟଭୂମିରେ ଫକୀରମୋହନ, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଓଡ଼ିଆ ସାହିତ୍ୟର ଇତିହାସ, ସମୀକ୍ଷା ଲୋକ, ଓଡ଼ିଆ ଗଦ୍ୟ ରୂପ ଓ ରୂପାନ୍ତର, ଆଲୋଚନା ଓ ସିଦ୍ଧାନ୍ତ, ଓଡ଼ିଆ କଥାକଳ୍ପନାର ଦିଗଦିଗନ୍ତ, ଧର୍ମ ସାହିତ୍ୟ ଓ ସାହିତ୍ୟ ତତ୍ତ୍ୱ, ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି, ଓଡ଼ିଆ ରୀତି ସାହିତ୍ୟ, ଦେଶ ଓ ଭାଷାର କାରିଗର ଫକୀରମୋହନ, ଓଡ଼ିଆ ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ବିକାଶ ଧାରା, ବିଶ୍ୱବିଦ୍ୟାଳୟ ପ୍ରବନ୍ଧମାଳା, ସମ୍ୟକ ଆଲୋଚନା ଇତ୍ୟାଦି ଅନ୍ୟତମ। ଜଙ୍କର ଓଡ଼ିଶା ସାହିତ୍ୟ ଏକାଡେମୀ ସମେତ ବହୁ ଅନୁଷ୍ଠାନରେ ସେ ପୁରସ୍କୃତ ଓ ସମ୍ବର୍ଦ୍ଧିତ ତଥା 4 ଅନ୍ତର୍ଜାତୀୟ, 17 ଜାତୀୟ ଓ 85 ଉର୍ଦ୍ଧ୍ୱ ରାଜ୍ୟସ୍ତରୀୟ ସମ୍ପାଦନାରେ ପ୍ରବନ୍ଧ ପାଠ ଓ ଆଲୋଚନାରେ ଭାଗ ନେଇ ଓଡ଼ିଆ ସମାଲୋଚନା ସାହିତ୍ୟକୁ ସେ ରୁଦ୍ଧିବନ୍ତ କରିଛନ୍ତି। ନମସ୍କାର, ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ କିଛି କହିବା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଓଡ଼ିଆ ଭାଷା ସାହିତ୍ୟର ବିଦ୍ୟାର୍ଥୀ, ଗବେଷକ, ଅଧ୍ୟାପକ କିଏ ନ ଜାଣନ୍ତି। ସମକାଳର ଜଣେ ବୁଦ୍ଧିଦୀପ୍ତ, ପ୍ରଜ୍ଞାବାନ, ମନନଶୀଳ ସାହିତ୍ୟ ଆଲୋଚକ ଭାବରେ ତାଙ୍କର ଯଶ ରହିଛି, ଖ୍ୟାତି ରହିଛି। ଦୀର୍ଘ 40 ବର୍ଷ ଧରି ସେ ଓଡ଼ିଆ ସାହିତ୍ୟ ସାଧନାରେ ରତ ଅଛନ୍ତି, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରିଛନ୍ତି। ତେଣୁ ତାଙ୍କ ଅଧୀନରେ ଶହ ଶହ ପିଲା ଏମ୍ଫିଲ୍ କରିଛନ୍ତି, ଗବେଷଣା କରିଛନ୍ତି, PhD ପାଇଛନ୍ତି। ତେଣୁ ଜଣେ ଅତି ଛାତ୍ରବତ୍ସଳ ଶିକ୍ଷକ ଭାବରେ ତାଙ୍କର ଗୌରବ ରହିଛି। ଓଡ଼ିଆ ସାହିତ୍ୟ ଆଲୋଚନା ପରମ୍ପରାକୁ ସମୃଦ୍ଧ କରିବାରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମକାଳ ବିଶ୍ୱ ସାହିତ୍ୟରେ ଘଟୁଥିବା ଚିନ୍ତନ, ଆଲୋଚନା, ପର୍ଯ୍ୟାଲୋଚନା, ବିଚାରଧାରା, ଭାରତୀୟ ସାହିତ୍ୟରେ ଚାଲିଥିବା ବିଚାରଧାରା, ପ୍ରାନ୍ତୀୟ ସାହିତ୍ୟରେ ଚାଲିଥିବା ବିଚାରଧାରା ଏବଂ ରଚନା ସମ୍ପର୍କରେ ତାଙ୍କର ଗଭୀର ଜ୍ଞାନ ରହିଛି। ସବୁବେଳେ ନୂତନ ତଥ୍ୟ ଓ ତତ୍ତ୍ୱ ସନ୍ଧାନରେ ସେ ଥାନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ସର୍ବଦା ଏକ ନୂତନ ଦୃଷ୍ଟିକୋଣ ନେଇକି ସେ ଆଲୋଚନା କରନ୍ତି। ବଡ଼ କଥା ହେଉଛି ତାଙ୍କର ଅନୁସନ୍ଧିଷ୍ଟୁ ଚିନ୍ତାଧାରା, ନୂତନ ନୂତନ ତଥ୍ୟ, ଅନାବଶ୍ୟକୃତ ତଥ୍ୟ, ଉପାଦାନ, ସାହିତ୍ୟିକ ଉପାଦାନକୁ ପାଠକମାନଙ୍କ ସମ୍ମୁଖରେ ଆଣିବା ନିମିତ୍ତ ସର୍ବଦା ସେ ସଚେଷ୍ଟ ଥାନ୍ତି। 50 ପୁସ୍ତକ ଏବଂ ଶତାଧିକ ଗବେଷଣାଧର୍ମୀ ପ୍ରବନ୍ଧ ତାଙ୍କ ମନନଶୀଳ, ପ୍ରଜ୍ଞାଶୀଳ ବ୍ୟକ୍ତିତ୍ୱର ପରିଚାୟକ। ତେଣୁ ତାଙ୍କ ସମ୍ପର୍କରେ ଆଜି ଏଠାରେ ଆଲୋଚନା ହେଉଥିବାରୁ ମୁଁ ଏହି ପତ୍ରିକାକୁ ଏବଂ ପତ୍ରିକାର ସମ୍ପାଦକକୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରୁଛି। ଧନ୍ୟବାଦ।